ମୀରା ମୋ କଥା ଟିକେ ଶୁଣ। ନା ମୁଁ କିଛି ଶୁଣିବିନି। ଥରେ କହିଲେ ମୁଁ ରୋଷେଇ କରିବିନି କରିବିନି କରିବିନି। ତମେ ମୋତେ କଣ ପାଇଁ ବାଧ୍ୟ କରୁଛ କହିଲ? ଆରେ ବାବା, ଏମିତି ରାଗୁଛ କାହିଁକି କହିଲ? ହେଇଟି ଅନେଇଲ। ବାପା ଭଲ ହେଇ ଆସିବା ପରେ 50,000 ଟଙ୍କା ଦେଇଥିଲେ, ସେ ଟଙ୍କାଟା ପୁଣି ସେ ଟେପାଟା ଦେଇଥିଲା। ଆରେ କିଛି ଦିନ ତା ମନ ନିଆଙ୍କୁ ଚଳିବାକୁ ପଡ଼ିବ ନା। ମୋ ଧନଟା ମୋ ଗାଲୁଟା ଯାଅ ରୋଷେଇ କରିବ। ଆରେ ବାବା, ଟିକେ ଘସି ମଜି ଦେଲେ ଭଲ ହେଇଯିବ। ଆସ, ଆରେ ଆସ। ମୁଁ ଟିକେ ତମ ଦେହ ହାତ ଚିପିଦିଏ, ଦି ଚାରିଥର ଚିପିଦେଲେ ତମ ଦେହରୁ ଗମ ଗମ ଝାଳ ବାହାରି ପଡ଼ିବ। ଆରେ ବାବା, ରୋଷେଇ କରିବାକୁ ଡରୁଛ? ପାହାଡ଼ ଚଢ଼ିବାକୁ ଇଚ୍ଛା ହବ। ମାନେ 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 ଯଦି ତମ ବାପା ମୋ ଗାଖିରେ ପଡ଼ିଗଲେ ନା, ତାହେଲେ କଥାଟା ସରିଗଲା ବୋଲି ଜାଣ। ଆରେ ବାବା, ଆରେ ସେ କାହିଁକି ଜାଣିବେ ଯେ? ଆସ ଡାକିଲୁ କଣ କହୁଛୁ ବେ? ଆଜ୍ଞା ଡାକିଲୁ କହିପାରୁନୁ। ଆବେ ଶୁଣ, ମୀରାର ଗୋଡ ହାତ ବିନ୍ଧୁଛି, ଗଲୁ ତାକୁ ଟିକେ ଘସିଦେବୁ। ତୁମ ଗୋଡ ଘସିବୁ ଏତେ କଣ ଭାଉ କହୁଛୁ? ତୁମ ଗୋଡ ଘସିଦବୁ ଆଉ ତା ନହେଲେ କଣ ମାରିବ? ଦେଖ ବହୁମା, ସତରେ ହେଉ କି ମିଛରେ ହେଉ, ସମ୍ପର୍କ ଆମକୁ ଦେଢ଼ଶୁର ଭାଇ ବୋଉ ଆସନରେ ବସେଇ ସାରିଛି। ସେ ସମ୍ପର୍କକୁ ତମେ କି ମୁଁ ସ୍ୱୟଂ ଭଗବାନ ଚାହିଁଲେ ବି ଅଲଗା କରିପାରିବେନି। ତା ଛଡ଼ା ତମ ଦେଢ଼ଶୁରକୁ ଗୋଡ଼ ଘସିବା କଥା କହି ତମେ ତ ପାପ ଅର୍ଜନ କରିଲ। ଶେଷରେ ମୋତେ ବି ମହାପାପରେ ଭାଗି କରିଦେଲ ବହୁମା, ଆଉ ମୋତେ ବି ମହାପାପରେ ଭାଗି କରିଦେଲ। ଆବେ ତତେ କହିଲି ମୀରାର ଗୋଡ଼ ଘସ, ତା ନହେଲେ ତାକୁ ବାଡ଼େ ବାଡ଼େ ଘରୁ ବାହାର କରିଦେ। ତୁ ଜଗାକୁ ଏଭଳି ପ୍ରସ୍ତାବ ଦେବା ଆଗରୁ ତୁ ମୁକ ହେଇଗଲୁନି କାହିଁକି? ଏ କୁଳାଙ୍କାର, ଏ ଜଗା ହଉଛି ତୋ ବଡ ଭାଇ, ତୋ ସ୍ତ୍ରୀର ଦେଢ଼ଶୁର। ଆରେ ଭାଇ ବୋଉ ଦେଢ଼ଶୁର ସମ୍ପର୍କ କଣ ତୁ ଜାଣିଛୁ? ଆରେ ବଡ ଦେଉଳ ରତ୍ନ ସିଂହାସନ ଉପରେ ଦେଢ଼ଶୁର ବଳଭଦ୍ର ବସିଛନ୍ତି ବୋଲି ରଖିମା ପରା ଲକ୍ଷ୍ମୀ ନିବାସରେ ବାସ କରୁଛନ୍ତି। ମୁଁ ଦେଖୁଛି ମେଡିକାଲ ଆସିଲା ପରେ ମୁଣ୍ଡଟା ପୁରାପୁରି ଖରାପ ହେଇଯାଇଛି। ବଳଭଦ୍ର ଜଗନ୍ନାଥଙ୍କର ନିଜ ଭାଇ ବୋଲି ସିନା ସେ ଲକ୍ଷ୍ମୀ ସାନ୍ତାଣୀକୁ ସମ୍ମାନ ଦଉଥିଲେ, ହେଲେ ଏଇଟା ଏଇଟା ଆମ କୁଳର ନା ରକ୍ତର? ତମେ ମୋ ସ୍ତ୍ରୀକୁ ଅଭିଶାପ ଦଉଛ? ବାପାରେ ଗୋଟେ ବେଇମାନ। ସାହସ ହେଲା କେମିତି ରେ? ସେ ଆମ ବାପା ରେ, ବାପା ସେ ଏ ଚିକ୍କଣ କଥା ଛାଡ଼ି ମୀରାର ଯାଏ ଗୋଡ଼ ଘସ, ତା ନହେଲେ ମୁଁ ଯଥାଶୀଘ୍ର ଘର ଛାଡ଼ି ଚାଲିଯିବି। ଯା ପଳେଇ ଯା, କହୁଛି ଯେତେ ଶୀଘ୍ର ପହଞ୍ଚିବ ଘର ଛାଡ଼ିବେ। ଠିକ ଅଛି, ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି। ଏ ମୀରା ଆଉ ଠିଆ ହେଲେ କ'ଣ? ଆସ, ଆରେ ଆସ ପରା କହୁଛି। ତୁ ଏ ଘର ଛାଡ଼ି ଯାନେ ରେ, ମୁଁ ବହୁମାଙ୍କ ଗୋଡ଼ ଘସିବା ପାଇଁ ମନା କରନି ବାପା। ମୁଁ ଯଦି ବହୁମାଙ୍କ ଗୋଡ଼ ନ ଘସିବି ତାହେଲେ ଘରର ସମସ୍ୟା ବଢ଼ିଯିବ। ଆରେ ସବୁ ସମସ୍ୟାର ସମାଧାନ ମୁଁ କରିବି। ତମେ କରିବ ସମାଧାନ? ହଁ ହଁ, ମୁଁ କରିବି ସମାଧାନ।
कहीं घर मुरबी हे बहु मुमक चौदिन से दिन बेदी उपरे तुम बापा को कथा दे तुमको बहु लुह झील भाव रखे मुमको ए शुरु हिसाब से कहूनी गोटे झीर बाप हिसाब से झील गोड़ देखा मु घसे गोड़ देखा झील मुझे मानी जगा मो गोड़ घसब ठीक अच्छे ब्रह्म मु तुम गोड़ घसा राजी मना करनी बापा किसी समय पर तुम आखिटा बंद कर दियो तुम पार्टी को चुप कर दियो तुमको मोर ठेल कौन भाई जाए मीरा गोड़ घस अबे से जगह जदि ताको साहाज्य करिनथिले